ସୁପ୍ରଭାତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ସକାଳୁ ବର୍ଷା, ବାପରେ ବାପ, ବହୁତ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ ନିଶ୍ଚିତ ସେୟାର କରନ୍ତୁ। ତାପରେ ଚଢ଼େଇମାନଙ୍କର ମିଟିଂ ବସିଛି ଆଜି, କୁଣ୍ଡାପେଟି ସହିତ ପାରାମାନଙ୍କର। କିଚିରି ମିଚିରି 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 ସାଉଣ୍ଡ କରୁଛି, ଭଲ ଲାଗୁଛି ସକାଳ ଟାଇମ୍ରେ ଚଢ଼େଇମାନଙ୍କ ଶବ୍ଦ ଶୁଣିବା। ତାପରେ ଚକୁଳି ଆରମ୍ଭ କରିବା, ଯେହେତୁ କାଲି ରାତିର ଆଣ ବଳି ଯାଇଥିଲା, ତ ଏଇଠି ଚକୁଳି କରି ଖାଇଦେବା, କାହିଁ ନଷ୍ଟ କରିବା। ସବୁ ଜିନିଷକୁ ଯେତେ ହେଲେ ୟୁଜ୍ କରିବାଟା ଠିକ୍। କେବେ କୌଣସି ଜିନିଷକୁ ଫୋପାଡ଼ିବାଟା ହିଁ ଭୁଲ, କାରଣ ଆଜି ଆମକୁ ଖାଇବା ଭଲ ମିଳୁଛି, କାଲି କ'ଣ ହେବ କେହି ଜାଣିନାହାନ୍ତି। କିନ୍ତୁ ନିଜ କର୍ମ ତ ଠିକ୍ କରିବା ନା। ଖାଦ୍ୟକୁ କେବେ ଫୋପାଡ଼ିବେନି, ମନେ ରଖନ୍ତୁ। ପିଲାବେଳେ ଆମେ ଯେତେବେଳେ ଚକୁଳି ମାଆମାନଙ୍କ ପାଖରେ ବସି କରିଥାଉ, ସେତେବେଳେ ଜହ୍ନ ତାରା ଚକୁଳି କରିବାରେ ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଚକୁଳି ଓଲଟେଇବାଟା ତ ସବୁଠୁ ବଡ଼ କାମ। ଚକୁଳି ପରେ ଚାହା ସରିଲା। ଯେହେତୁ ବୋଉର ଡାଇବେଟିସ୍, ସେ ଅମିଠା ଚାହା ପିଇବ। ସେ ଗୁଡ଼ ପକେଇ ଚାହା ପିଏ, ଗୁଡ଼ ଯେଉଁ ଜାଗିରି ପାଉଡ଼ର ଆସେ। ତ ମୋର ଚିନି ପକେଇବି ଏବେ, ଅଦା ଟିକେ। ଆଉ ଆପଣମାନଙ୍କୁ ଚାହାଟା କେମିତି ଲାଗେ? ଭଲ ଲାଗେ ମାନେ ଖାଲି ପାଣି ଦେଇ ଭଲ ଲାଗେ ନା ମାନେ ପିଓର କ୍ଷୀରରେ କରନ୍ତି? ମୋତେ ପିଓର କ୍ଷୀରରେ ଭଲ ଲାଗେନି। ମୁଁ ଯେମିତି ହେଲେ କିଛି ନା ହାଫ୍ କପ୍ ନିଶ୍ଚିନ୍ତ ମୁଁ ପାଣି ଶୀଘ୍ର ଆଡ଼୍ କରିବି। ଚାହାଟା ଏତେ ହେବ ସେତେ ଲାଗିବନି, କ୍ଷୀରଟା ଟିକେ ନାକୁ ପାଣି ଆଡ଼୍ କରିକି ଆହୁରି ଆମେ ଚିନି ଆଡ଼୍ ଯେମିତି କରିବା। ହେଲେ ଟିକେ ଫୁଟେଇବି, ଅଦା ଯେମିତି ଟିକେ ହେଲେ ବି ପାଣି ପକେଇବି। କିଛି ନା କିଛି ନହେଲେ ଆଡ଼୍ କରେ। ମସଲା ଚାଟା ମୋତେ ବହୁତ ବଢ଼ିଆ ଲାଗେ, ଯେଉଁ ଗୋଲମରିଚ ଏଗୁଡ଼ା ସବୁ ପଡ଼ିଥିବ। ସମସ୍ତେ ଚାହାକୁ ପିଅନ୍ତି, କିନ୍ତୁ ମୁଁ ଚାହାକୁ ଖାଉଛି, କାରଣ ମୋ ଚାମଚଟା ସବୁବେଳେ ପଡ଼ିଥିବ, ମୁଁ ଗୋଳଉଥିବି ଆଉ ମୁଁ ପକେଇକି ସବୁ ଖାଇବି। ତାପରେ ବାସନ ମାଜିଦେବା, କାହିଁକିନା ସସ୍ପିନ୍ ଆଉ କାଲି ସବୁ ଯେତିକି ସବୁ ସକାଳେ ତ ମୁଁ ମାଜେ ସକାଳ ବାସନଟା, କିନ୍ତୁ ରାତିରେ ବାସନ ମାଜିବାଟା ଠିକ୍। ରାତିରେ ଆଗରୁ ବାସନ ମାଜିଦିଏ। ଏମିତି 10ଟା ଭିତରେ ଶୋଇପଡ଼ିବେ ତ ଭଲ। 10ଟା ଭିତରେ, ସକାଳୁ 5ଟା 6ଟାରୁ ଉଠିଯିବ ଭଲ। 7-8 ଘଣ୍ଟା ଆଟଲିଷ୍ଟ ତ ଶୋଇବ ନା, ନିଦ ତ ପୁରା ହେବନି। ବାସନ ମାଜିଲେ ମୋର ଯେମିତି ହେଲେ ବି, ଯେହେତୁ ଛୋଟ ରୋଷେଇ ଘର, ମୁଁ ଟିକେ ବଡ଼ ସ୍ପେସ୍ ବାଲା ଚାହେଁ, ତ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ଯେଉଁଟା ଆମେ ଚାହିଁଥିବୁ ସେଇଟା ହେଇନଥାଏ। ମୋର ଟିକେ ନାକରେ ପାଣି ଛିଟକା ପଡ଼ିଯାଏ। ବୋଉ ମୋତେ କହେ, ତୁ ଭଲ ଭାବରେ ବାସନ ମାଜ, ଯେମିତି ପାଣି ଛିଟକା କିଛି ପଡ଼ିବନି। ଚେଷ୍ଟା କରେ ଭଲ କରିବା ପାଇଁ। ଆଜି ଯେହେତୁ ବର୍ଷା ଅଛି, ସେଥିପାଇଁ ଗଣେଶ ପୂଜା ବିଶ୍ରାମ ଦିନ, ସେଥିପାଇଁ ମୁଁ ଆଉ କୁଆଡ଼େ ଯାଇନି। ମୋ ଡ୍ୟୁଟି ଅଫ୍ ଅଛି। ଆଉ କୌଣସି ପ୍ରକାର ମାନେ ଏତେ ବର୍ଷା ହେଉଛି, ବାହାରେ ଯିବାକୁ ହିଁ ଇଚ୍ଛା ହେଉନି। ତ ଆଜି ବିଶ୍ରାମ, ନିଶ୍ଚିନ୍ତ ଛୁଟି ହେଇଥିବ ପ୍ରାୟ ଜାଗାରେ। ଅଫିସରେ କେବେ ତ ଛୁଟି ହେଇନଥାଏ, କିନ୍ତୁ ମୁଁ ତ ସେମିତି ବଡ଼ ଚାକିରି କରିନି, ହେଲେ ବି ମୋର ଅଫ୍ ଥାଏ। ଆଉ ଯେଉଁ ବାହାରେ ଏତେ ଜୋରେ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ତ ସେଥିପାଇଁ ଯିବାକୁ ଆଜି ଇଚ୍ଛା ହେଲାନି। ତ ଘରେ ଅଛି, ଘର କାମ ଟିକେ କରିଦେଇ ଭଲ ଲାଗେ। ଯେତିକି ସଫାସୁତୁରା ରଖିବ ନିଜ ରୋଷେଇ ଘର, ନିଜ ଘରକୁ, ସେତେ ଭଲ। ସେତେ ସଫାସୁତୁରା ଚଳିବାଟା ହିଁ ଭଲ। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।